କଣ ଆପଣ ଅଭିନୟରେ ରୁଚି ରଖିଛନ୍ତି? ଆପଣ ଓଲିଉଡରେ ପାଦ ରଖିବାକୁ ଚାହୁଁଛନ୍ତି? ଆପଣଙ୍କ ସ୍ୱପ୍ନ ନିଶ୍ଚୟ ସତ ହେବ। ହଁ, ସେହି ସୁଯୋଗ ଦେବା ପାଇଁ ଆଗେଇ ଆସିଛି ଆର୍ବିଆର୍ ଫିଲ୍ମସ। ଆର୍ବିଆର୍ ଫିଲ୍ମସ ଅତି ଶୀଘ୍ର ପ୍ରସ୍ତୁତ କରିବାକୁ ଯାଉଛି 3ଟି ଓଡ଼ିଆ ଚଳଚ୍ଚିତ୍ର, ଦାଦନ, ରକ୍ତମୁଖୀ ଏବଂ ଲଭ୍ 2018। ତେବେ ଆପଣଙ୍କ ସ୍ୱପ୍ନକୁ ସାକାର କରିବାକୁ ଯୋଗାଯୋଗ କରନ୍ତୁ ଆର୍ବିଆର୍ ଫିଲ୍ମସ ଭବାନୀପାଟଣା।
आरबीआर फिल्म्स रमेश और भवानी पटनारु आपण समस्त के दसरार हार्दिक अभिनंदन। तो चलतु ये पूजार विषय किसी जानमा आज्ञा पूजा विषय कौन आर कैने हो आज्ञा यहाँ आम भवानी पटना बाजुजापड़ा दुर्गा पूजा यहाँ यहाँ आम 35 वर्ष है आती परमानेंट आम गिरीश चंद्र पुरोहित प्रेसीडेंट अच्छे आस्त पड़ार सहयोग कर महिला मान सहयोग कर आमजाक पा आणवर ये करवर पूजा बहुत ये आम पूजा शांति श्रृंखला देसी। तो आज्ञा आप आरबीआर फिल्म्स रमेश साहू यूट्यूब चैनल देखसन? मैं बहुत देखी बहुत इंटरेस्टेड अच्छे यहाँ देखा लगे ये बहुत प्रकार जिन देखा भवानीपाटनार प्राय देखा डेन्स फैंस जंगल नाट सब प्राय सब देखा है बहुत इंटरेस्टेड चैनल आ समस्ते देखार कथ भी आर भाई अच्छा हेटा है रिजर्व रो दुर्गा पूजा। आज्ञा नमस्कार।
ପରିଚୟ ଟିକେ ଦିଅନ୍ତୁ। ସାର୍ ମୋ ନାଁ ନୀଲୁରଥ ଆଉ ମୁଁ ଏଠି କଷ୍ଟମର ଭାବରେ କାର୍ଯ୍ୟରତ ଅଛି। ଆଉ ଏ ପୂଜାରେ ମୁଁ 2015 ପୂଜା କମିଟିର ସେକ୍ରେଟାରୀ ଥିଲି ଆଉ ଜିଲ୍ଲା ପୋଲିସ ମ୍ୟାନ୍ର ପ୍ରେସିଡେଣ୍ଟ ମଧ୍ୟ ଥିଲି। ଆଉ ସାର୍ ଆପଣ? ମୋ ନାଁ ହେଉଛି ରଜନୀକାନ୍ତ ନାଗ, ମୁଁ କଲାହାଣ୍ଡି ରିଓ ପୋଲିସରେ ଭାବରେ କାର୍ଯ୍ୟରତ ଅଛି ଏବଂ ଆସୋସିଏସନ ସଂଘର ଉପସଭାପତି ଭାବରେ ଅଛି। ନୀଲୁ ଭାଇ, ପୂଜା ବିଷୟରେ କିଛି କ'ଣ? ଏହା ଆରାଧ୍ୟ ଦେବୀ ମା ଦୁର୍ଗାଙ୍କର ମୃଣୟନୀ ପୂଜା, ଯେଉଁଟାକି ପ୍ରତିବର୍ଷ ଆମେ ଏହାକୁ ବହୁ ଆଡ଼ମ୍ବରରେ ପୂଜା କରୁଛୁ। ଆବାହନ କାଳରୁ ଏହି ପୂଜାକୁ ଆମେ ସମସ୍ତେ କରିଆସୁଛୁ, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କରୁଛୁ। ଆଉ ପୂଜା ବିଷୟରେ ଯଦି କହିବୁ କେଉଁ ବର୍ଷଠୁ ଆରମ୍ଭ ହେଇଛି ଆମେ ତ କହିପାରିବୁନି, ବୋଧେ ପୋଲିସ ଡିପାର୍ଟମେଣ୍ଟ ଯେଉଁଦିନଠୁ ଆରମ୍ଭ ହେଲା ସେଦିନଠୁ ଦୁର୍ଗା ପୂଜା ଆମେ କରିଆସୁଛୁ। ଯେଉଁ ଏଥିପାଇଁ ଯେ ଆମ ଡିପାର୍ଟମେଣ୍ଟରେ ଆମ ଆରାଧ୍ୟ ଦେବୀ ଭାବରେ ଦୁର୍ଗାକୁ ହିଁ ପୂଜା କରିଥାଉ। ଏବେ ଆମେ ଅଛୁ ଇରିଗେସନ୍ କଲୋନୀର ଦୁର୍ଗା ପୂଜା ନେ, ତ ଜାଣିବା ଇନେ ପୂଜା କେବେଠାରୁ ଷ୍ଟାର୍ଟ ହେଲା? ଆଜ୍ଞା ନମସ୍କାର। ତ ସାର୍ ପୂଜା ବିଷୟରେ କିଛି କ'ଣ? ଆମର ବହୁତ ଦିନ ଗୋଟେ ଇଚ୍ଛା ଥିଲା ଇରିଗେସନ୍ କଲୋନୀରେ ଦୁର୍ଗା ପୂଜାଟେ କରିବୁ ବୋଲି। ଆଉ ଆମର ଏଠି ତିନିଜଣ ବଡ଼ ଲୋକାଲ ବ୍ରାହ୍ମଣ ଯେଉଁ ଅଛନ୍ତି ସେମାନଙ୍କୁ ଆମେ ଇନସେଟ୍ କଲେ ଯେ ପୂଜାଟେ କରୁ ଭଲ ହେବ, ସେମାନଙ୍କର ପରିଚାଳନାରେ ଆମେ ପୂଜାଟା କରୁ। ଆମ ପଡ଼ାରେ ସାହାଯ୍ୟ ସହଯୋଗ ବହୁତ, ପଡ଼ା ଲୋକମାନେ ଯେତିକି ସାହାଯ୍ୟ କରିଛନ୍ତି ତାଠୁ ବେଶୀ ଗାଁ ଲୋକ ମଧ୍ୟ ଟାଉନ୍ ଲୋକ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି, ଯଦ୍ୱାରା କି ଆମେ ଟିକେ ଭାଇ ଆପଣ ଆମର ଚ୍ୟାନେଲ୍ ଦେଖୁଛନ୍ ଆର୍ବିଆର୍ ଫିଲ୍ମ? ହଁ, ଆପଣ ବି ଆର୍ବିଆର୍ର ମୁଁ ବହୁତ ବଡ଼ ଫ୍ୟାନ୍ ଅଛେ। ଆର୍ବିଆର୍ ଫିଲ୍ମସ୍ର ମୁଁ ବହୁତ କିଛି ସବସ୍କ୍ରାଇବ୍ କରିଛି, ଆପଣଙ୍କ ଡେଲ୍ଟା ବି ଆପଣଙ୍କୁ ଭଲିପଡ଼ାରେ ଫାର୍ଷ୍ଟ ଆର୍ବିଆର୍ ହିଁ ଦେଖେଇଛି। ଯାହା ବି ଲାଇଭ୍ ହେଲା କି କିଛି ଗୋଟେ ନୂଆ ଜିନିଷ ହେଲା ଆର୍ବିଆର୍ ଚ୍ୟାନେଲ୍ ଦ୍ୱାରା ଆମେ ସବୁ ଜାଣିପାରୁଛୁ। ଆଉ ଆପଣମାନେ ଏଠି ଆସିଛନ୍, ଆମର ଫାର୍ଷ୍ଟ ଟାଇମ୍ ଇରିଗେସନ୍ କଲି ପୂଜାର ଆପଣମାନେ ଲାଇଭ୍ ଦେଖେଇବେ, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ଯେ ଆମର ଚ୍ୟାନେଲ୍ ବହୁତ ଆଗେଇ।
जाती थाली जो मन की जगाली तेरी आरती उतारू बोली माँ तू जो दे दे सहारा सुख जीवन का सारा तेरे चरणों पे वारू बोली माँ ओ माँ ओ माँ लेके पूजा की थाली जो मन की जगाली तेरी आरती उतारू बोली माँ तू जो दे दे सहारा सुख जीवन का सारा तेरे चरणों पे वारू बोली माँ तिलक लगाया ओ धूल तेरे चरणों के लेकर माथे तिलक लगाया यही कामना लेकर मैया द्वार तेरे सारा जीवन गुजारू बोली माँ तू जो दे दे सहारा सुख जीवन का सारा तेरे चरणों पे वारू बोली माँ जन्मों से कंगाल तूने भक्ति का धन देके कर दिया मालामाल रहे जब तक ये प्राण करूं तेरा ही ध्यान नाम तेरा पुकारूं बोली माँ तू जो दे दे सहारा सुख जीवन का सारा तेरे चरणों पे वारू बोली माँ ओ माँ लेके पूजा की थाली जो तू मन की जगाली तेरी आरती उतारू बोली माँ तू जो दे दे सहारा सुख जीवन का सारा तेरे चरणों पे वारू बोली माँ ओ माँ ओ माँ ओ माँ ओ ଆଜ୍ଞା ନମସ୍କାର ପୂଜା ବିଷୟରେ କିଛି କହିବ।
ପଡ଼ାରେ ଦୀର୍ଘ 54 ବର୍ଷ ହେଲା ହେଇ ଆସୁଛେ। ଏଇଟା ଜୟ ଦୁର୍ଗା ପୂଜା କମିଟି ହିସାବରେ ପୂଜା ହେଉଛେ। 50 ବର୍ଷ ଅତିକ୍ରମ ହେଇସାରିଲାଟା ଗୋଲ୍ଡେନ୍ ଜୁବ୍ଲି ପାଳନ କରିସାରିଲା। ବର୍ତ୍ତମାନ 54 ବର୍ଷ ପୂଜା କରାଯାଇଛେ। ଆଉ ଯେତେ ରୀତିନୀତି ହିସାବରେ ଭବାନୀପାଟଣାରେ ବେଶୀ ଯେନ୍ ପୂଜା ମାନଙ୍କର ଭିତରୁ ଭଣ୍ଡାରଗୁଡ଼ିକା ପଡ଼ାର ପୂଜା ସବୁଠାରୁ ଶ୍ରେଷ୍ଠ ପୂଜା। ପୂଜାରେ ଏଥର ପୂଜକମାନଙ୍କର ବହୁତ ନିଷ୍ଠାର ସହିତ ପୂଜା କରୁଛନ୍। ଯେନ୍ଟାକି ଭବାନୀପାଟଣାରେ ଯେତେବେଳେ 3 ପୂଜା ହେଉଥିଲା, ଗାନ୍ଧୀ ଚକ୍ରେ ହେଉଥିଲା, ଆଉ ଘାଟପଦାରେ ହେଉଥିଲା, ଭଣ୍ଡାରଗୁଡ଼ିକାପଡ଼ାରେ ହେଉଥିଲା, ସେତେବେଳେ ସେ ପୂଜା ହେଇଆସୁଛେ। ତେଣୁ ଏହି ପୂଜାର ମହିମା ବହୁତ ବେଶୀ। ଆଉ ଲୋକଙ୍କର ଆସ୍ଥା ମଧ୍ୟ ଅଛେ, ବିଶ୍ୱାସ ମଧ୍ୟ ଅଛେ। ଆଉ ମା ମାଣିକେଶ୍ୱରୀଙ୍କ ଦର୍ଶନ ଲାଗି ଯେଉଁମାନେ ସବୁ ଆସୁଛନ୍, ଆସୁଛନ୍ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକରି ଦର୍ଶନ କରୁଛନ୍ ଏବଂ ଦର୍ଶନ କରିକରି ଯାଉଛନ୍। ବହୁତ ଫେମସ ପୂଜା ବୋଲି ଆମେ ଜାଣିଛୁ, ଭବାନୀପାଟଣା ହିଁ ନାହିଁ କଳାହାଣ୍ଡିରେ ଫେମସ ପୂଜା ଏଇଟା। ଚାଲନ୍ ତାଙ୍କର ମୁହଁରୁ ଶୁଣମା କେନ୍ତା ଆରମ୍ଭ କଲେ ପୂଜାର, କାଣା କାଣା କଲେ। ଆଜ୍ଞା ନମସ୍କାର। ପୂଜା ବିଷୟରେ ପୂଜା ହେଲା, ଏଇ ବର୍ଷ ହେଲା 8 ବର୍ଷ ହେଇଗଲା। ଆର୍ ଏଇ ପୂଜା ଆପଣ ଯେନ୍ ଦେଖୁଛନ୍, ଏଇଟା ହେଲା ନବରାତ୍ର ପୂଜା। ଆଜି ହେଲା ଷଷ୍ଠୀ ପୂଜା ଚାଲିଛେ, ଆସନ୍ତା ଦିନ ସପ୍ତମୀ ହେବ। ଆଉ ଏଇ ଯେନ୍ ଗହଳଚହଳ ଦେଖୁଛନ୍ ଆଜ୍ଞା, ଏଇଟା ଆମର ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଜିଲ୍ଲା ପ୍ରଶାସନର ସହଯୋଗ, ଆମର ଗାଁ ଲୋକର ସହଯୋଗରେ ଆମର ଏ ପୂଜାଟା ଆଜି 8 ବର୍ଷ ହେଲା। ଆଉ ଆପଣମାନେ ପଚାରେ ଯେନ୍ ଟେମ୍ପୁ ଦେଖୁଛନ୍, ଯେନ୍ ସଦୃଶ ଏଇଟା ହେଲା ଚନ୍ଦ୍ରଦେୟ ଟେମ୍ପୁ, ଉତ୍ତରପ୍ରଦେଶର ମଡ଼େଲରେ ଆମେ ପ୍ରସ୍ତୁତ କରିଛୁ। ଆଉ ବିଶେଷ କରି ଇ ଯେନ୍ ଯେନ୍ ଜନସାଧାରଣ ଭିଡ଼ ହେଉଛି, ଏମାନଙ୍କର ପ୍ରଥମତଃ ସୁରକ୍ଷା ଆମର ଦାୟିତ୍ୱ। ତେଣୁ ଆମ ପୂଜା କମିଟି ତରଫରୁ ଆମେ CCTV କ୍ୟାମେରାର ବ୍ୟବସ୍ଥା କରିଛୁ। ଆଉ ଆମେ ୱାଟରଫଲ୍ର ଗୋଟେ ଲୋକଙ୍କର ମନୋରଞ୍ଜନ ପାଇଁ ୱାଟରଫଲ୍ର ବ୍ୟବସ୍ଥା କରିଛୁ। ଭଗବାନର ସଙ୍ଗେ ଦର୍ଶନ କରିବା ସାଙ୍ଗେ ଲୋକ କିପରି ଭାବରେ ମନୋରଞ୍ଜନ କରିବେ, ତାର ଲାଗି ଆମେ ମୀନା ବଜାରର ବ୍ୟବସ୍ଥା କରିଛୁ। ସେ ଦେଖିବାକୁ ଗଲେ, ଆମେ କହିବାକୁ ଗଲେ ଭବାନୀପାଟଣା ସହରରେ ହଜାର ହଜାର ଲୋକ ଯେନ୍ ଆସୁଛନ୍, ଭକ୍ତି ସାଙ୍ଗେ ସାଙ୍ଗେ ଆନନ୍ଦ କିପରି ନେବେ, ସେ ଆନନ୍ଦ ଟିକେ ଦେବା ପାଇଁ ଆମର ନକ୍ଟିଗୁଡ଼ା ଦୁର୍ଗା ପୂଜା କମିଟି ଅକ୍ଳାନ୍ତ ପରିଶ୍ରମ କରୁଛି। ତ ଦାଦା, ଆମର ଚ୍ୟାନେଲ ଆର୍ବିଆର୍ ଫିଲ୍ମ ରମେଶ ସାହୁ ବିଷୟରେ ଆପଣ କିଛି କୁହନ୍ତୁ। ନିଶ୍ଚିତ ଭାବରେ, ଯେମିତି ଆର୍ବିଆର୍ ଚାଲିଲା, ଆମେ ଲୋକାଲ ଚ୍ୟାନେଲ ଲୋକାଲ ନ୍ୟୁଜ୍ ଗୁଡ଼ାକ ୟୁଟ୍ୟୁବରେ ଦେଖୁଛୁ, ଆମକୁ ନିଜେ ଖୁସି ଲାଗୁଛି। ଆର୍ବିଆର୍ର ଆମେ ନକ୍ଟିଗୁଡ଼ା ଦୁର୍ଗା ପୂଜା କମିଟି ତରଫରୁ ତାଙ୍କୁ ଶୁଭକାମନା ଜଣାଉଛୁ, ଆଉ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ବଡ଼ ଦୁନିଆ
जहाँ खोजी थाए पाए नहीं था भाग्य लेखनी तुम्हें धरी अछमा जिए जहाँ खोजी थाए पाए नहीं था भाग्य लेखनी तुम्हें धरी अछमा सुख दुख तुम दान तुमरी करुणा सुख दुख तुम दान तुमरी करुणा पुराई देउले पाना तुमरी अंतर सीना तो देखा जा तुमे जगतर पाखे पाखे रही ए मणीष पाप पुण्य जहा कर सब देखुछ तुमे पाखे पाखे रही ए मणीष पाप पुण्य जहा कर छ सब सब तो तुम्हारा करी करू छ सब सब तो तुम्हारा क्षमार सगर तुम्हें तुम्हें जननी आमर की सुंदर माँ तुम्हें जगतर तो फ्रेंड्स नक्टीगुड़ा पूजा तो आम आसल मात्र जेन पूजा होचे से पाखे गोटे बहुत भल लोग अच्छा जे कि सब अनामदा कि एम एल ए आज्ञा विषय जानस तो भेटू विषय शुणु कि केता लगसी ताकि पूजा विषय तो काका पूजा केता आपके लगसी এবং বিশেষ ভাবে কাহানি দুর্গা পূজা কাহানি পাইব নিহারা এবং সেমধ্যে আমার আমার নক্টিগুড়া গোটে অষ্টম বর্ষ পুরাতন তার স্বতন্ত্র পরিচয় সৃষ্টি করছে পশ্চিম দেশে এবং যা আমি নক্টিগুড়ায় আমি যা পূজা পালন করি দুর্গা পূজা পালন করি সমস্ত জাতি বর্ণ ধর্ম নির্বিশেষে বড় মত নির্বিশেষে আমি পালন করিথাও এবং প্রয়াস করু নক্টিগুড়াবাসী প্রয়াস করু ফ্রেন্ডস এবে আমি নক্টিগুড়া দুর্গা পূজা অছ তো কাকার দেহ বহুত অসুস্থ অছে হলে বি টাইম দিছন পূজা বিষয়ে কবার লাগি তো তাঁকর মুহ শুনু পূজা বিষয়ে দশ দিন ধরে পালন করে পূজা আমি প্রথম আমি যাত্রা আরম্ভ হয়ে যাত্রা মুড়ি সেটি উপস্থিত হয়ে এবং আমি প্রয়াস করছু যে অধিক অধিক দিন মনোরঞ্জন যোগাইবা এবং ভবানীপাটনা গোটে সরস সুন্দর করা এবং গোটে ভাইচারার গোটে পর্ব জাতি পালন করি এই জাতি বর্ণ ধর্ম নির্বিশেষ আমি সমস্তে এক পালন করিথাও বিশেষ করে আমি কলা সংস্কৃতি ঐতিহ্যকে নিয়ে পালন করি এবং আমি সমস্তকে নেই সমস্তকে মন বনে করে শ্রদ্ধা ভাল তো কাকা আপন তো বহুত বিজি থিসন তো বিজি টাইমে বি মা লাগি আপন টাইম বার করে পারছন নিচে ধরো যে পড়া বাসিন্দা হিসাবে গোটে মাগর যে হিসাবে মা বিভিন্ন করে হিসাবে একজন দেখলে মাকে পাখি আমি কাম এবং আমি যদি আরম্ভ হয়ে আমার পরিচিতা পরিচিতা আমি সমস্ত নগরবাসী প্রায় অঞ্চলের সমস্ত পরিচিতা আরম্ভ করতাম কথা কম নাট্য কথা কম অনেক
ଏହି ପୂଜାରେ ମନୋରଞ୍ଜନ କରିବା ପାଇଁ ଲୋକଙ୍କ ପାଇଁ ବହୁତ ମନୋରଞ୍ଜନ କରିବା ପାଇଁ ଆମେ ପ୍ରୟାସ ଚାଲିବ। ଦାଦା ଆମର ଗୋଟେ ଚ୍ୟାନେଲ ଅଛେ ଆର୍ ବି ଆର୍ ଫିଲ୍ମ ରମେଶ ଆଉ ଭବାନୀ ପାଟନା, ଆପଣ ବି ତ ଦେଖସନ୍, ତ ଆପଣ କେମିତି ଲାଗ୍ସି ଚ୍ୟାନେଲ? ବିଶେଷ ଭାବରେ ଆର୍ ବି ଆର୍ ଚ୍ୟାନେଲଟା ମୋତେ ବହୁତ ଭଲ ଲାଗ୍ସି ଏବଂ ଆର୍ ବି ଆର୍ ଚ୍ୟାନେଲ ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚି ପାରସି, ଯାହାକି ଆପଣଙ୍କର ଅନୁଭୂତ ଅଞ୍ଚଳ କଥା କ'ଣ କି ଆପଣଙ୍କର ଶିକ୍ଷା ସ୍ୱାସ୍ଥ୍ୟ କଥା କ'ଣ କି ବିଜୁଳି କଥା କ'ଣ କି ପାଣି କଥା କ'ଣ କି ଏମିତି ଗୋଟେ କଥା କ'ଣ ଯାହାକି ପହଞ୍ଚି ଦେଇ ନପାରିଥିବ ଘଞ୍ଚ ଜିଲ୍ଲାରେ ପହଞ୍ଚିପାରି ସେ ଯେନ୍ ଲୋକଙ୍କ ସୁଦୃଢ଼ ସାଥି ହେବା ଯେମିତି କାର୍ଯ୍ୟକ୍ରମ କରିଥାଏ ସେପାଇଁ ମୁଁ ସେହି ଆଲିବିଆର ଚ୍ୟାନେଲକୁ ମୁଁ ତାଙ୍କ ସୁଖ ଓ ସୁଖ କାମନା କରୁଛି ଏବଂ ତା'ର ଉତ୍ତରାତର ଉନ୍ନତି କାମନା ପାଇଁ ମା' ମହେଶ୍ୱରୀ ଏବଂ ଛତ୍ରଯାତ୍ରାଙ୍କ ଠାରେ ମୁଁ ତାର କାକା ସାଙ୍ଗେ କଥାବାର୍ତ୍ତା ଲାଗିଥିବା ନା, ମାତ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ନେକ୍ସଟ ଏପିସୋଡ ଯେନ୍ତାକି ହରର ସସ୍ପେନ୍ସ ଉପରେ ଅଛେ December 20 ରିଲିଜ୍ ହେବାର ଅଛେ, ତ ଆପଣ ୱେଟ୍ କର December 20 ଲାଗି, ଆର୍ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଏପିସୋଡ ଦିଆହେବା ଯେନ୍ତାକି ହରର ଉପରେ ଅଛେ ସସ୍ପେନ୍ସ ଉପରେ ଅଛେ, ତ ଆର୍ ବି ଆର୍ ଫିଲ୍ମ ରମେଶ ସାହୁ ମୁଇଁ ଆପଣଙ୍କେ ବିଦାୟ ନେଉଛେ, ନମସ୍କାର। ଅଭିନୟରେ ରୁଚି ରଖିଛନ୍ତି, ଆପଣ ଓଲିଉଡ଼ରେ ପାଦ ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ୱପ୍ନ ନିଶ୍ଚିତ ସତ ହେବ। ହଁ, ସେହି ସୁଯୋଗ ଦେବା ପାଇଁ ଆଗେଇ ଆସିଛି ଆର୍ବିଆର୍ ଫିଲ୍ମସ୍। ଆର୍ବିଆର୍ ଫିଲ୍ମସ୍ ଅତି ଶୀଘ୍ର ପ୍ରସ୍ତୁତ କରିବାକୁ ଯାଉଛି 3 ଓଡ଼ିଆ ଚଳଚ୍ଚିତ୍ର, ଦାଦନ, ରକ୍ତମୁଖୀ ଏବଂ ଲଭ୍ 2018। ତେବେ ଆପଣଙ୍କ ସ୍ୱପ୍ନକୁ ସାକାର କରିବାକୁ ଯୋଗାଯୋଗ କରନ୍ତୁ ଆର୍ବିଆର୍ ଫିଲ୍ମସ୍ ଭବାନୀପାଟଣା।